ସୁପ୍ରଭାତ। ଶିଶୁ ପ୍ରାରମ୍ଭ ଶ୍ରେଣୀର କାହାଣୀଟିଏ ଶୁଣିବା। କାହାଣୀଟିର ନାଁ ହେଉଛି ଗୁଣ୍ଡୁଚି ମୂଷା। ଆସନ୍ତୁ ଶୁଣିବା, ଜାଣିବା। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହିତ ବନବାସରେ ଥିଲେ। ଦିନେ ଲଙ୍କାର ରାବଣ ସୀତାଙ୍କୁ ତାଙ୍କ ରଥରେ ବସାଇ ଲୁଚାଇ ଲଙ୍କାକୁ ନେଇଗଲେ। ଶ୍ରୀରାମଚନ୍ଦ୍ର ଓ ଲକ୍ଷ୍ମଣ ମନ ଦୁଃଖରେ ବହୁତ ଖୋଜିଲେ। ବାନର ରାଜା ସୁଗ୍ରୀବ ଓ ତାଙ୍କ ବାନର ସେନା ଶ୍ରୀରାମଙ୍କୁ ସାହାଯ୍ୟ କଲେ। ବୀର ହନୁମାନ ସମୁଦ୍ର ପାର ହୋଇ ଲଙ୍କାକୁ ଗଲେ। ସୀତା ମାତାଙ୍କ ଖବର ଆଣିଲେ। ଲଙ୍କାରୁ ସୀତାମାତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ଚିନ୍ତା କଲେ। ପାଣିରେ ପଥର ପକାଇ ସମୁଦ୍ର ଉପରେ ସେତୁ ବନ୍ଧା ତିଆରି କାମ ଚାଲିଲା। ନଳ, ନୀଳ, ଜାମ୍ବବାନ ଏବଂ ବାନର ସେନା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସହ ସେତୁବନ୍ଧ ତିଆରି କାମରେ ଲାଗି ପଡ଼ିଥିଲେ। ଗୁଣ୍ଡୁଚି ମୂଷାଟିଏ ଏସବୁ ଦେଖୁଥିଲେ। ସେ ଭାବିଲା, ମୁଁ ତ ଏତେ ଛୋଟ ଜୀବ, କିନ୍ତୁ କିଛି ହେଲେ ବି ପ୍ରଭୁ ଶ୍ରୀରାମଙ୍କ କାମ କରିବି। ତାଙ୍କୁ ମୁଁ ନିଶ୍ଚୟ କିଛି ସାହାଯ୍ୟ କରିବି। ତାପରେ ସେ ପାଣିକୁ ଓହ୍ଲାଇ ତା ଦେହକୁ ଓଦା କରିଦେଲା। ଓଦା ଦେହରେ ଯାଇ ବାଲିରେ ଗଡ଼ିଗଲା। ବାଲିଯାକ ତା ଦେହରେ ଲାଗିଲା। ସେ ଯାଇ ସେହି ବାଲିକୁ ସେତୁବନ୍ଧ ଉପରେ ଝାଡ଼ିଦେଲା। ଥରକୁ ଥର ସେ ଏମିତି ପାଣିରେ ତା ଦେହକୁ ଓଦା କରୁଥିଲା ଆଉ ବାଲିରେ ଗଡ଼ି ତା ଦେହରେ ଲାଗୁଥିବା ବାଲିକୁ ସେତୁ ବନ୍ଧ ଉପରେ ଝାଡ଼ି ଦେଉଥିଲା। ଠିକ୍ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଗୁଣ୍ଡୁଚି ମୂଷାର ଏପରି କାମ ଦେଖି ଖୁସି ହୋଇଗଲେ, ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲେ। ସେ ଖୁସିରେ ତାଙ୍କ ଦେହରେ ଆଉଁସି ଦେଲେ। ଶ୍ରୀରାମଚନ୍ଦ୍ର ଗୁଣ୍ଡୁଚିର ପିଠିକୁ ଆଉଁସି ଦେବାରୁ ତା ପିଠିରେ ଆଙ୍ଗୁଳି ଚିହ୍ନ ପଡ଼ିଗଲା। ସେହି ଦିନରୁ ଗୁଣ୍ଡୁଚି ମୂଷା ପିଠିରେ ସେଭଳି ଚିହ୍ନ ରହିଗଲା। ଗୁଣ୍ଡୁଚି ଛୋଟିଆ ଜୀବଟି ହେଲେ ମଧ୍ୟ କ'ଣ କଲା, ତାର ଇଚ୍ଛା ଏବଂ ଆଗ୍ରହ ଯୋଗୁଁ ସେ ପ୍ରଭୁ ଶ୍ରୀରାମଙ୍କର ସେବା କରିପାରିଲା। ସେହିପରି ଆମେ କେବେ ଛୋଟ ମନେ କରିବା ନାହିଁ। ବୁଝିଲେ ନା ଶିଶୁ ଭାଇ ଭଉଣୀମାନେ?